ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ସମୟରେ ଧରିଲା ଜଳେଶ୍ୱର ପୋଲିସ 70 ଗ୍ରାମର ବ୍ରାଉନ୍ ସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏ ଘଟଣାରେ ଜଣକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଗିରଫ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।